ପୁରୀର ଜଗନ୍ନାଥ ମନ୍ଦିର, ଯାହା ସାରା ବିଶ୍ୱରେ ପ୍ରସିଦ୍ଧ। ଦେଶ ବିଦେଶରୁ ପ୍ରତିବର୍ଷ ଅନେକ ଲୋକ ଏଠାକୁ ଆସନ୍ତି କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ପୁରୀ ମନ୍ଦିରର ଅନେକ ରହସ୍ୟ ଲୁଚି ରହିଥିବାର ବିଶ୍ୱାସ ଅଛି। ମହାପ୍ରଭୁଙ୍କ ମନ୍ଦିର ବହୁତ ନୀତି ନିୟମରେ ଚାଲେ, କିନ୍ତୁ ଯଦି ଏ ଗୋଟିଏ ଭୁଲ ହୁଏ ତେବେ ପୁରୀ ଜଗନ୍ନାଥ ମନ୍ଦିର ଆଗାମୀ 18 ବର୍ଷ ଯାଏଁ ବନ୍ଦ ରହିବ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିହାତି ସତ। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିରର ଛାଇ କେବେ ହେଲେ କେଉଁ ଦିଗକୁ ପଡ଼େ ନାହିଁ, ଏହାର କାରଣ ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଏହାଛଡ଼ା ପୁରୀ ମନ୍ଦିରର ପତାକା ସବୁବେଳେ ବିପରୀତ ଦିଗକୁ ଉଡ଼ିଥାଏ, ମାନେ ଯଦି ପବନ ପୂର୍ବ ଦିଗ ଆଡ଼ୁ ବହେ ତେବେ ପତାକା ପଶ୍ଚିମ ଦିଗ ଆଡ଼କୁ ଉଡ଼ିଥାଏ। ଏହାର ବି ଉଦାହରଣ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ପୁରୀ ମନ୍ଦିରର ଏହି ପତାକା ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟା ସମୟରେ ବଦଳାଯାଏ। ଏହି ପତାକାକୁ ଦୀର୍ଘ 800 ବର୍ଷ ଧରି ପ୍ରତିଦିନ ଏହିଭଳି ଭାବେ ବଦଳାଯାଏ। ଏହି ସେବାକୁ ଚୁନରା ସେବା ବୋଲି କୁହାଯାଏ। ଏହି ସେବା ଚୁନା ଗରୁଡ଼ ସେବକମାନେ ହିଁ କରିଥାନ୍ତି। ଏହି ପବିତ୍ର ପତାକାର ନାଁ ହେଉଛି ପତିତ ପାବନ ବାନା। କୁହାଯାଏ କି ଯଦି କେଉଁଦିନ ଚୁନା ଗରୁଡ଼ ସେବକମାନେ ଏହି ପତିତ ପାବନ ବାନାକୁ ବଦଳାଇବା ପାଇଁ ଭୁଲିଯାଆନ୍ତି ତେବେ ଜଗନ୍ନାଥ ମନ୍ଦିର ଆପେ ଆପେ ଆଗାମୀ 18 ବର୍ଷ ଯାଏଁ ବନ୍ଦ ହୋଇଯିବ। ସତରେ ମହାପ୍ରଭୁ, କେତେ ବିଚିତ୍ର ନୀଳା ତୁମର, ତୁମେ ତ ଜଗତ ମାଲିକ, ସବୁ ତୁମ ଇଚ୍ଛା।